ମୁଁ ଜାଣେ ଯେ ଜନସାଧାରଣ ସରକାରଙ୍କ ଠାରୁ ଦୂରେଇ ରହିବା ଉଚିତ ନୁହେଁ। ମୁଁ ଜଣେ ସାଧାରଣ ମଣିଷ, ମୋତେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ତେଣୁ ଜନସାଧାରଣଙ୍କ ସହ ରହିବା ମୋ ପାଇଁ ସୌଭାଗ୍ୟର କଥା। ଚବିଶ ବର୍ଷର ପରମ୍ପରା ବଦଳିବାର ଆବଶ୍ୟକତା ଥିଲା। ଚବିଶ ବର୍ଷ ଧରି ଲୋକେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ କଥା ହୋଇପାରୁନଥିଲେ କି ଭେଟିପାରୁନଥିଲେ, କିନ୍ତୁ ଏବେ ଜନସାଧାରଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିପାରିବେ ଓ କଥାବାର୍ତ୍ତା ବି ହୋଇପାରିବେ। ଏବଂ ମୁଁ ମଧ୍ୟ ଗୋଟିଏ ସାଧାରଣ ପରିବାରରୁ ଆସିଛି, ଲୋକମାନଙ୍କର ସମସ୍ୟା ଜାଣିଛି, ଲୋକମାନଙ୍କ ସହିତ ମିଶିବା ଜାଣିଛି, ଲୋକମାନଙ୍କୁ ଲୋକମାନେ ଯେଭଳି ଭାବରେ ଭଲ ପାଆନ୍ତି ଏ କଥା ମୁଁ ଜାଣିଛି। ସେଥିପାଇଁ ଆଜି ଲୋକମାନେ ମଧ୍ୟ ନୂଆ ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ତାହା ନିଶ୍ଚିତ ଭାବରେ ଗୋଟେ ସନ୍ଦେଶ ଯାଉଛି ଯେ ଲୋକମାନଙ୍କର ଯେଉଁ ଚବିଶ ବର୍ଷରେ କାମ ହେଇନାହିଁ, ଯେଉଁ ସରକାର ଲୋକମାନଙ୍କୁ ଭଲ ପାଇବାଟା କମିଯାଇଛି, ତାକୁ କିଭଳି ଭାବରେ ପୁନର୍ଜୀବିତ କରି ଗୋଟିଏ ନୂଆ ଓଡ଼ିଶା ଗଠନ କରିବା ଏବଂ ତାହା ସହିତ ଲୋକଙ୍କର ବିକାଶ କାମ କରିବା ସହିତ ଲୋକଙ୍କର ସାମଗ୍ରିକ ବିକାଶ ହେବା ସହିତ ସେବା ହେବା, ଇଏ ପ୍ରକାର ଆଶା ରଖି ଲୋକମାନେ ନିଶ୍ଚିତ ଭାବରେ ଆଜି ସରକାରଙ୍କ ପାଖକୁ ଆସିଛନ୍ତି, ପାଖରୁ ସରକାରକୁ ଦେଖିବା ପାଇଁ ଚାହୁଁଛନ୍ତି। ଆମ ସରକାର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସରକାର ହେଇଥିବା କାରଣରୁ ସେମାନେ ଭଲ ପାଇବା ଏବଂ ଏଠି ଆଜି ବହୁ ସଂଖ୍ୟାରେ ସକାଳ 9ଟା ପାଖାପାଖିରୁ ସେମାନେ 7ଟା ପାଖାପାଖିରୁ ଆପଣ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ଆଜି ଛୁଟି ଦିନରେ ମଧ୍ୟ, ରଜ ସମୟରେ ମଧ୍ୟ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ 4.5 କୋଟି ଓଡ଼ିଆଙ୍କର ଭବିଷ୍ୟତ ଏବଂ ସେମାନଙ୍କର ବିକାଶ କିଭଳି ଭାବରେ ତ୍ୱରାନ୍ୱିତ ହେଇପାରିବ। ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଓଡ଼ିଶା ପାଇଁ ଯେଭଳି ଭାବରେ ତାଙ୍କର ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ 5 ବର୍ଷ ଭିତରେ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ କାମ ହେବ। ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ପ୍ରତାପ ସାହୁଙ୍କ ରିପୋର୍ଟ, ଦ କୁଭର। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।